ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ'ଣ ପାଇଁ ଜ୍ୱର ହୁଏ? ଏହାର ରହସ୍ୟ କ'ଣ? ଏହାର ରହସ୍ୟ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାରଣ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ କତୁରୁ ସାରା ସଂସାର ସୃଷ୍ଟି, ଜୀବଜନ୍ତୁ କୀଟ ପତଙ୍ଗ ସମସ୍ତେ ତାଙ୍କ ପାଖରୁ ସୃଷ୍ଟି। ପୁଣି ମହାପ୍ରଭୁଙ୍କୁ ଜ୍ୱର ହେଉଛି। ମାଧବ ଦାସ ନାମକ ମହାପ୍ରଭୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ସେ ସବୁବେଳେ ପ୍ରଭୁଙ୍କ ଚିନ୍ତାରେ ସମୟ କାଟୁଥିଲେ। ଦିନେ ତାଙ୍କୁ ପ୍ରବଳ ଜ୍ୱର ହେଲା। ତାଙ୍କୁ ଯିଏ ଆସିକି ସେବା କରିବା କଥା କହିଲେ ସେ ମନା କରିଦେଉଥିଲେ। ସେ କହୁଥିଲେ ମୋ ପ୍ରଭୁ ଅଛନ୍ତି। ତ ଦିନକୁ ଦିନ ତାଙ୍କର ଦେହ ଆହୁରି ଖରାପ ହେବାକୁ ଲାଗିଲା। ତ ସେଜରେ ସେ ଝାଡ଼ା ପରିସ୍ରା କରିବାକୁ ଲାଗିଲେ। ତ ସେଇ ଟାଇମ୍ରେ ପ୍ରଭୁ ନିଜେ ଆସି ମାଧବ ଦାସଙ୍କର ସେବା କଲେ। ମାଧବ ଦାସ ଯେତେବେଳେ ଟିକେ ଦେହ ସୁସ୍ଥ ହେଲା, ହୋସ୍କୁ ଆସିଲେ, ତ ଦେଖିଲେ ମହାପ୍ରଭୁ ତାଙ୍କ ସେବା କରୁଛନ୍ତି। ସେ ମହାପ୍ରଭୁଙ୍କୁ କ୍ଷମା ମାଗି କହିଲେ, ମହାପ୍ରଭୁ ଆପଣ ମୋ ସେବା କରୁଛନ୍ତି, ଆପଣଙ୍କ ସେବା ସାରା ଜଗତ କରୁଛି, ଆପଣ ମୋ ସେବା କରୁଛନ୍ତି। ଆପଣ ତ ଚାହିଁଥିଲେ ମୋ ଦେହକୁ ଭଲ କରିଦେଇଥାନ୍ତେ। ଏତିକି ଟିକେ ଶୁଣ। ଭଗବାନ କହିଲେ, ଯାହା ପ୍ରାରବ୍ଧରେ ଭୋଗିବାକୁ ଥାଏ ସେ କଷ୍ଟକୁ ମୁଁ କାଟିପାରିବି ନାହିଁ। ଆଉ ଯଦି ସେ କଷ୍ଟକୁ ମୁଁ କାଟିଦିଏ, ତେବେ ତୁମକୁ ସେ ଫଳ ଭୋଗିବାକୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ଆଉ ତୁମକୁ କଷ୍ଟ ପାଇବାକୁ ମଧ୍ୟ ପଡ଼ିବ। ତେବେ ତୁମର ଆଉ 15 ଦିନ କଷ୍ଟ ପାଇବାର ଅଛି। ତ ସେଇ କଷ୍ଟକୁ ମୁଁ ମୋ ଦେହକୁ ନେଇଯାଉଛି। ତେଣୁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 15 ଦିନ ପାଇଁ ଜ୍ୱର ହୋଇଯାଏ। ତ ଏଇ କଥାରୁ ଆପଣମାନେ ଜାଣିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା କେଡ଼େ ବିଚିତ୍ର। ସେ ଭକ୍ତଙ୍କର ଭଗବାନ। ସେ